କୁନ୍ଦୁଲି ପୀଡ଼ିତାଙ୍କ ଘରକୁ ନେବା ଜିଦ୍ରେ ଧାରଣାରେ ବସିଛନ୍ତି ପୀଡ଼ିତାଙ୍କ ମା, ପରିବାର ଲୋକେ ଏବଂ ସିଭିଲ ସୋସାଇଟି ସଦସ୍ୟ। ଝିଅକୁ ନ ନେଲା ପର୍ଯ୍ୟନ୍ତ ହଟିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ପରିବାର ଲୋକ। ଏଭଳିକି ରାତି ତମାମ ଆଇସିୟୁ ଆଗରେ ଧାରଣା ଦେଇଥିଲେ ପରିବାର ସଦସ୍ୟ। ପୂର୍ବତନ ସାଂସଦ ତଥା କଂଗ୍ରେସ ନେତା ପ୍ରଦୀପ ମାଝୀ ମଧ୍ୟ ଧାରଣାରେ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ ପୀଡ଼ିତା ଶାରୀରିକ ଭାବରେ ସୁସ୍ଥ ଥିଲେ ମଧ୍ୟ ମାନସିକ ଅବସ୍ଥା ଭଲ ନଥିବା କହିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏଠାରେ ତାଙ୍କର ଚିକିତ୍ସା ଚାଲିଛି ଏବଂ ପରାମର୍ଶର ଆବଶ୍ୟକତା ମଧ୍ୟ ରହିଛି ବୋଲି ସ୍ୱଷ୍ଟୀକରଣ ଦେଇଛନ୍ତି କର୍ତ୍ତୃପକ୍ଷ।